ଆଜିକାର ଘେରଉଛି ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ ବ୍ୟବସ୍ଥା ପାଇଁ, ଯାହାକି ଆମର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଥିଲା, ତାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଭାବରେ ନାମିତ କରିଥିଲେ। କିନ୍ତୁ ଆମର କ୍ୟାମ୍ପସ୍ ଦୁଇଟି ଥିଲା, ଗୋଟେ କେଉଁଝରରେ ଥିଲା, ଆଉ ଗୋଟେ ହେଉଛି ଆମର ମୟୂରଭଞ୍ଜରେ ଅଛି। ଏବଂ କିଛି ଦିନ ତଳେ କେଉଁଝରରେ ଯେଉଁ ଆମର ଦ୍ୱିତୀୟ କ୍ୟାମ୍ପସ୍ ଥିଲା, ତାକୁ DD ବିଶ୍ୱବିଦ୍ୟାଳୟ ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କିନ୍ତୁ ଆମର ଏଇଠୁ ବହୁତ ବିଭାଗ କେଉଁଝରରେ ପାଠ ପଢ଼ା ହେଉଥିଲା, ଯାହାକି ଯେଉଁଥିରେ କି ଓଡ଼ିଆ ବିଭାଗ, ଇଂରାଜୀ ବିଭାଗ, ସାଂସ୍କ୍ରିଟ ବିଭାଗ ଏବଂ ଜିଓଲୋଜି ବିଭାଗ ଏବଂ ମେଟେରିଆଲ ସାଇନ୍ସ, ଏଇ ପାଞ୍ଚଟା ବିଷୟ ଆମ ମୟୂରଭଞ୍ଜରୁ ଯାଇ କେଉଁଝରରେ ପାଠ ପଢ଼ା ହେଉଥିଲା। ଯାହାଫଳରେ କି ଆମର ଏଇଠୁ ଷ୍ଟୁଡ଼େଣ୍ଟମାନେ, ମୟୂରଭଞ୍ଜ ଷ୍ଟୁଡ଼େଣ୍ଟମାନେ ଯାଇ କେଉଁଝରରେ ପାଠ ପଢ଼ୁଛନ୍ତି। କିନ୍ତୁ ଆମର ଏଠି ପ୍ରତ୍ୟେକ ଭିତ୍ତିଭୂମି ଥିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଡିଣ୍ଡିରା ପିଟୁଛନ୍ତି ଯେ ୟାଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କ ନିର୍ଦ୍ଦେଶ କ୍ରମେ ଦୁନିଆ କାମ ହେଉଛି, କିନ୍ତୁ କିଛି ବି କାମ ହେଉନି, ପୁରା ମିଛ କହୁଛନ୍ତି। ଆମ ରାଜ୍ୟ ସରକାରଙ୍କୁ ନିବେଦନ, ଆମର ଯେଉଁ ବିଭାଗ ଗୁଡ଼ିକୁ ଏଇଠୁ ଯାଇ କେଉଁଝରରେ ପାଠପଢ଼ା ଚାଲିଛି, ସେଇ ବିଭାଗ ଗୁଡ଼ିକୁ ଆମକୁ ଫେରାଇ ଦିଅନ୍ତୁ। ଏବଂ ଯେଉଁ ଅର୍ଥରାଶି ସେଇ ବିଭାଗ ଗୁଡ଼ିକରେ ଖର୍ଚ୍ଚ ହୋଇଛି, ତାକୁ ମଧ୍ୟ ଆମକୁ ଫେରାଇ ଦିଅନ୍ତୁ। ଏତିକି ନିବେଦନ ରାଜ୍ୟ ସରକାରଙ୍କ ନିବେଦନ। ଆଗାମୀ ଦିନ ଇଏ ତ ଆମେ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ କେବଳ ତାଙ୍କୁ ସୂଚନା ଦେବା ପାଇଁ ବସିଛୁ ଯେ ଏଇ ଯେଉଁ ଆମର ବିଭାଗ ଗୁଡ଼ିକୁ ଆମକୁ ଫେରାଇ ଦିଅନ୍ତୁ। କିନ୍ତୁ ଆଗାମୀ ଦିନରେ ଜିଲ୍ଲାପାଳ ଯଦି ଏହାକୁ ସିରିୟସ୍ଲି ନ ନେବେ, ଏଇ ଆନ୍ଦୋଳନ ବହୁତ ତୀବ୍ରତର ହେବ ଆଉ ଜିଲ୍ଲା ସାରା ଭୟଙ୍କର ପ୍ରଭାବ ପକାଇବ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ମୟୂରଭଞ୍ଜରେ ଯେଉଁ ବିଶ୍ୱବିଦ୍ୟାଳୟ ଥିଲା, ତା ଦୁଇଟି ବିଭାଗ ହିସାବରେ ମାନେ ଦୁଇଟା ଶାଖା ଥିଲା ତା'ର, ଗୋଟେ ଶାଖା କେଉଁଝରରେ ଥିଲା, ଗୋଟେ ମୟୂରଭଞ୍ଜରେ ପାଠପଢ଼ା ଚାଲିଥିଲା। ତ କିଛି ଦିନ ଆଗରୁ ସରକାର ଡିକ୍ଲାର କଲେ ଯେଉଁ କେଉଁଝର ଯେଉଁ ବିଭାଗ ଥିଲା ସେଟାକୁ, ଯେଉଁ କଲେଜ ଥିଲା ତାକୁ DD ବିଶ୍ୱବିଦ୍ୟାଳୟ ନାମରେ ନାମିତ କଲେ। ତା ଆମ କୌଣସି ତା ପ୍ରତି ଆପତ୍ତି ନାହିଁ, କିନ୍ତୁ ଆମର ଯେଉଁ ପାଞ୍ଚଟି ବିଭାଗ ଥିଲା ଆମ ବିଶ୍ୱବିଦ୍ୟାଳୟର, ତା ପାଠପଢ଼ା ହେଉଥିଲା କେଉଁଝରରେ। ଆମର ଏଇ ଦାବି ରହିଲା ଯେ ଯେଉଁ ପାଞ୍ଚଟି ବିଭାଗ ଆମ ଏଇ ବିଶ୍ୱବିଦ୍ୟାଳୟରୁ ଛଡ଼ାଇ ନିଆଯାଇଥିଲା, ସେ ପାଞ୍ଚଟି ବିଭାଗକୁ ଆମକୁ ଫେରାଇ ଦିଆଯାଉ। ଆଉ ଏଇ ପାଞ୍ଚଟି ବିଭାଗ ବାବଦରେ ଯେଉଁ ଖର୍ଚ୍ଚ କରାହେଇଥିଲା କେଉଁଝରରେ, ସେ ଖର୍ଚ୍ଚ ମଧ୍ୟ ଆମକୁ ତୁରନ୍ତ ଫେରସ୍ତ କରାଯାଉ। ଯଦି ଏଇ ସବୁ ଦାବିଗୁଡ଼ିକୁ ଆମେ ଆଜି କଲେକ୍ଟର ଭାବରେ ଗୁହାରି କରୁଛୁ, ଯଦି ଏଇ ଦାବିଗୁଡ଼ିକୁ ତୁରନ୍ତ ପୂରଣ ନ କରାଯାଏ, ତାହେଲେ ବାଧ୍ୟ ହୋଇ ମଞ୍ଜସେନା ଛାତ୍ର ଶାଖା ସହ ମଞ୍ଜସେନା ପୁରା ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ। ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ଆପଣ ଦେଖୁଥିବେ, ଯେଉଁ ସ୍କୁଲ ହେଉଛି ବା କଲେଜ ଗୁଡ଼ା ଅଛି, 5T ଯୋଜନାରେ କାମ ହେଉଛି, ଉପରଆଡ଼ୁ ଚକଚକ ଭିତରେ ଫମ୍ପା ଯାହା ବି ହେଉଛି, ସେ ସ୍କୁଲରେ ଆଜି ଶିକ୍ଷକ ନାହାନ୍ତି। ହଜାର ହଜାର ପିଲାକୁ ଯେଉଁ ଶିକ୍ଷକ ଆଜି ପାଠ ପଢ଼ିଛନ୍ତି, ସେମାନେ ଆଜି ରାଜରାସ୍ତାରେ, ମାତ୍ର ସରକାର ଆଜି ଭୋଟ ପାଇଁ ବୁଲୁଛି ଗାଁ ଗଣ୍ଡାରେ। ଦେଖନ୍ତୁ, ଦିନ ଦ୍ୱିପରେ ପିଲାଙ୍କ ଚାଉଳଠୁ ନେଇକି ମଶାରୀଠୁ ନେଇକି ଅଣ୍ଡା ଲୁଟ୍ କରାଯାଉଛି, ରାଜ୍ୟ ସରକାର ସବୁ ଜାଣିଶୁଣି ଚୁପ୍ ରହିଛନ୍ତି। ଦେଖନ୍ତୁ, ଆମର ପ୍ରଥମ ଡିମାଣ୍ଡ ହେଉଛି ଯଥାଶୀଘ୍ର ସେ ସ୍କୁଲ ଯେଉଁଟା ଶିକ୍ଷକ ପଦ ପ୍ରତି ଫାଙ୍କା ଅଛି ସେଟା ପୂରଣ କରାଯାଉ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ବି ଇଲେକ୍ସନ୍ ଆସେ, ରାଜ୍ୟ ସରକାର ନିଶ୍ଚିତ ଭାବେ ହେମ୍ପାତି କଲେଜ ଆଉ ଆୟୁର୍ବେଦିକ କଲେଜକୁ ହାତକୁ ନେବା କଥା କୁହନ୍ତି, ମାତ୍ର ତାକୁ ଯୋଜନା ତ ମାଳମାଳ କରୁଛନ୍ତି, ଗୋଟେ ବି ଠିକ୍ସେ ଚଲେଇ ପାରୁନାହାନ୍ତି, ସବୁ ଯୋଜନା ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ। ଦେଖନ୍ତୁ, ଆମ ଡିମାଣ୍ଡ ଯଥାଶୀଘ୍ର ରାଜ୍ୟ ସରକାର ହେମ୍ପାତି କଲେଜ ଏବଂ ଯେଉଁ ଆୟୁର୍ବେଦିକ କଲେଜ ନିର୍ବାଚନ ବେଳେ କହିଥିଲେ ଯେ ହାତକୁ ନେବେ, ଯଥାଶୀଘ୍ର ନିଅନ୍ତୁ। ଏବଂ ତୃତୀୟ କଥା ହେଉଛି, ରାଜ୍ୟ ସରକାର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ତା ନାମ ପରିବର୍ତ୍ତନ କରିଦେଲେ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ କଲେ ଠିକ୍ ଅଛି, କିନ୍ତୁ ତା'ର ଭାଗ୍ୟ ପରିବର୍ତ୍ତନ କରିପାରିଲେନି। ଆଜି ବି ସେ ସେଲ୍ଫ ଫାଇନାନ୍ସ କୋର୍ସ ଚାଲିଛି। ଆମର ଯେଉଁ ଦ୍ୱିତୀୟ କ୍ୟାମ୍ପସ୍ ଖୋଲା ହେଲା କେଉଁଝରରେ, ସେଠି ପିଲାମାନେ ଫ୍ରିରେ ପଢ଼ିଲା ବେଳେ ଆମ ପିଲା ଏଠି ପଇସା ଦେଇକି ସେଲ୍ଫ ଫାଇନାନ୍ସ ପାଠ ପଢ଼ୁଛୁ। ଆମର ଯେଉଁ ଆମ ଯେଉଁ ଆସୁଛି, ଆମର ଫଣ୍ଡସ୍ ଆସୁଛି, ଏଠୁ ପ୍ରାୟ 90% ଫଣ୍ଡସ୍ ପଳାଉଛି ତା କେଉଁଝରକୁ, ତାଙ୍କର ତ ଏବେ ନିଜସ୍ୱ ବିଶ୍ୱବିଦ୍ୟାଳୟ ହୋଇଗଲାଣି। ତେଣୁ ଆମେ ତାଙ୍କୁ ଯେଉଁ ପଇସା ସେଠି ଲାଗିଥିଲା ସେ ପଇସା ଯଥାଶୀଘ୍ର ଆମକୁ ଏଠୁ ରିଫଣ୍ଡ କରାଯାଉ, ଯାହାଦ୍ୱାରା ଆମ କଲେଜରୁ ଆମ ବିଶ୍ୱବିଦ୍ୟାଳୟର ଉନ୍ନତି ହୋଇପାରୁ ଏବଂ ଆମ ଯେଉଁ ସେଲ୍ଫ ଫାଇନାନ୍ସ କରୁଛୁ ତାକୁ ଯାହା ନିୟମିତ କରାଯାଉ। ଏଇଟା ଆମେ ରାଜ୍ୟ ସରକାରଙ୍କୁ ମଞ୍ଜସେନା ଛାତ୍ର ଶାଖା ତରଫରୁ ଥରେ ଚେତାଇ ଦେଉଛୁ, ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ନିଶ୍ଚିତ ଭାବେ ମଞ୍ଜସେନା ଆନ୍ଦୋଳନକୁ ଜୋରଦାର କରିବ, ଦରକାର ରାଜସ୍ଥ ହେବା ପାଇଁ ବାଧ୍ୟ ହେବ।